ସହରିଆ ରଙ୍ଗୀନ ଚଢ଼େଇ ଅପେକ୍ଷା ଏଇ ଗାଁ ଗହଳିର ହଳଦୀ ବସନ୍ତ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛନ୍ତି। ଖାଟି ମାଲ ଅଛି ସାର୍ ସେବେ ତ ସାର୍ ସେ ପ୍ରତି ବସନ୍ତଟାକୁ ପୁରା ସିଧା ଟେକି ଆଣିବ। ଏଇଟା ଆମ ଓଡ଼ିଶା ଭଲ ସିନା ଭଲ ପାଖକୁ ଯିବା କଥା, କିନ୍ତୁ ଫୁଲଟା ପୁରା ଏଇ ବାଟ ଦେଇ ଘର ପାଖକୁ ଆସିବ। ଟୋପିଟା ଏଇ ବାଟ ଦେଇ ଆସୁଛି ସାର୍। କଥା ଏ ପାହାଡ଼ିଆ ନଈର ପାଣି ଗୁଡ଼ାକ ଯେତେବେଳେ ଏତେ ସୁନ୍ଦର, ସେଇ ପାଣିରେ ଗାଧଉଥିବା ଝିଅମାନେ କେତେ ସୁନ୍ଦର ହୋଇନଥିବେ। ଠିକ କହିଛନ୍ତି ମ୍ୟାଡ଼ାମ। ଜୀବନ ଚୌଧୁରୀର ଆଡ୍ରେସ୍ ସିଏ ପର୍ଯ୍ୟନ୍ତ ଜାଣିଲେ ସେ ହୁଏତ ଜୀବନର ମାନେ କିଛି ବୁଝିପାରିଲେ। କିଛି ବୁଝିପାରୁନ? କିଛି ବୁଝିପାରୁନାହାନ୍ତି। ଝରଣା ପାଣିରେ ଆମ ସାଥିରେ ଦେଖିଲେ ତାପମାତ୍ରା କେବେ ଆମ ଓଡ଼ିଶାରେ ମୁଁ ଯାହା କହେ ସତ କଥା ହିଁ କହେ। ଆସ ବଡ଼ ଏ ପାହାଡ଼ିଆ ନିରବ ଅଞ୍ଚଳରେ ଟିକେ ଆମେ କବାଡ଼ି ଖେଳିବା। ଏଇଟା ଆମ ଓଡ଼ିଶାରେ ଛାଡ଼ି ଦେବେ। এই পাহাড়িয়া জঙ্গল মধ্যে খবরটাকে কেহি শুনিবেনি ম্যাডাম। আরে কেহি শুনিবেনি।
वंदे मातरम वंदे मातरम वंदे मातरम मनीष जीवन शत्रु सौरभ सहानी ମୋର ରାସ୍ତାରୁ ହଟିଯା କହୁଛି ମୁଁ ଆଜି এই ଛନଛନିଆ ଟକିଟାକୁ ଅଗଷ୍ଟ 15ରେ ସ୍ୱାଧୀନତା ଦେବି। टोकी देहर थरे जीव देखी देखी तो सड़ाकू ए पुतले बेस बेस कर देबी सारा बेस आ होचे सड़क सहारे ए टोका भाई असंभव काम को संभव कर दिखाइए अब जेल डंका पाए मनीष मारे सहर निया लगे दिए निया आउ डंका पाई ए बंगला फैक्ट्री गुड़ा को बमिंग करी उड़े दिए बे बोलो के बोलो डंका दरकार डंका डंका बे ମୋ ରାସ୍ତାରୁ ହଟିଯାଅ। पृथ्वी माँ क्षीर खाई तू हूँ गोटे बरद पुओ
ভাইরা সরব সাহারি মো আড্রেস যদি কেবে দরকার পড়ে ও মতে আসি সাক্ষাৎ করব আসুছি I will next time জীবন চৌধুরী দৌড়রক হোটেল প্লাক ওবরা মনোরক জীবন চৌধুরী এই সরব সাহারিকা দয়া ধর্মরে বঞ্চিବାକୁ চাহে না তা হাতরে ସବୁ ଅଛି ଭାଇ ତମେ ଯଦି ଠିକ ଟାଇମରେ ନ ପହଞ୍ଚିଥାନ୍ତ ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା? କଣ ହେଇଥାନ୍ତା ଝିଅ ପିଲାଟା ଏମିତିକା ଏକା ଏକା ଏ ନଈ କୂଳକୁ ଗାଧେଇ ଆସିବାଟା ତମର ଠିକ ନୁହଁ ଏବେ ତମେ ତମ ରାସ୍ତାରେ ଯାଅ ମୁଁ ଚାଲିଲି ଭାଇ ମୁଁ ତ ଏକା ଏକା ଅଛି ପୁଣି କାହିଁକି ସେ ମମତା ଲଗେଇ ଦଉଛୁ ଦୀର୍ଘ 15 ବର୍ଷ ତଳର ଅତୀତଟାକୁ ମୁଁ ଯେତେ ଭୁଲିବାକୁ ଚେଷ୍ଟା କଲେ ବି ଜମା ଭୁଲି ପାରୁନି ହ୍ୟାଲୋ ଭଉଣୀ ତୁ ମତେ କାହିଁକି ମନେ ପକାଇ ଦଉଛୁ ମୁଁ ପେଟ ଭରି ଗଣ୍ଡେ ଖାଇପାରୁନି କି ଶାନ୍ତିରେ ଶୋଇପାରୁନି ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି କିଏ କହିଲେ ତମର ନିଜର ବୋଲି କେହି ନାହାନ୍ତି ଏ ଦୁନିଆରେ ସବୁ ଅସହାୟ ଭଉଣୀ ମାନଙ୍କର ଭାଇ ହଉଛ ତମେ ସବୁ ବେସହାରା ବାପା ମାନଙ୍କର ପୁଅ ହଉଛ ତମେ ଆଉ ଅନାଥ ଆଶ୍ରମରେ ଦିନ କାଟୁଥିବା ଟିକି ଟିକି ପିଲାମାନଙ୍କର ବାପା ହଉଛ ତମେ ତମେ ନିଜକୁ ଏକାବେଳେ କହିପାରୁଛ କେମିତି? ଏହାରି ଭିତରେ 15ଟି ରାକ୍ଷୀ ପୁନେଇ ବିତିଗଲାଣି ହେଲେ ମୋତେ କେହି ଭାଇ ବୋଲି ଡାକି ନାହାନ୍ତି କି ମୋ ଏଇ ହାତରେ ଗୋଟାଏ ରାକ୍ଷୀ ବାନ୍ଧି ଦେଇନାହାନ୍ତି ଦୌଡ଼ି ଯାଇଛି ଯେ ରାକ୍ଷୀ ପୁନେଇ ଧରି ଯାଇଛି ଭାଇ ମୁଁ କଣ ତମ ହାତରେ ରାକ୍ଷୀ ବାନ୍ଧି ପାରିବିନି ମୁଁ କଣ ତମ ଭଉଣୀ ହେଇପାରିବିନି ଆସ ଭାଇ ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି ଆରେ ଆସ ରାକ୍ଷୀ ରେ ରାକ୍ଷୀ ରହିଲୁ ସାଥୀ ରାକ୍ଷୀ ରେ ରାକ୍ଷୀ ରହିଲୁ ସାଥୀ ସ୍ନେହ ପ୍ରେମ ମମତା ସ୍ନେହ ପ୍ରେମ ମମତାର ଅନାଥ ସାଥୀ Thank you.
पेट मार करती तमे भूल करी देलो बाबूजी तमे भूल करी देलो आउरी तोए पड़ता को ब्रिटिश वाले शासन करीवा दिलो इया रोग बाबूजी इया ঘরে আসিছ কোন হয়েছে তোমার তোমাকে তু আপনার ঘর ছোটটা ফকি পড়েছি সমুদ্রের উপর চুক্তি মানে নামিছি এলে জন্মে হরি তো ভাইয়া তোরে রাখি অন্দিবে না এ তা প্রতি বছরে তোরে তাকু তেল তো আজি যাহা মাগিবু তাহা পাইবু দরকার পড়িলে সৌরভ সাহানি তো পাইতা জীবনটা দেই দেব ନାଇଁ ଭାଇ ମୋ ସେ ଜୀବନ ତ ଖାଇନି ଭଉଣୀ ହିସାବରେ ଭାଇ ପାଖରେ ମୋର ଏତିକି ଅଳି ଆଜିଠୁ ତମେ ବିଷ ଗୁଡାକ ଆଉ କେବେ ବି ପିଇବନି ମୁଁ ତତେ କଥା ଦଉছিল ଏ ମଦ ଆଉ ମୁଁ କେବେ ଛୁଇଁବିନି ହସି ଦେ ହସି ଦେ Very good, young man. Very good. Very good. Very good, young man. Very good. ଭାଇ ମୋର ଏବେ ଡେରି ହେଲାଣି ମୁଁ ଘରକୁ ଯାଉଛି ହଁ। ହଁ ସମୟ ସୁବିଧା ଦେଖି ହଁ। ଆମ ଘରକୁ ନିଶ୍ଚୟ ଯିବ ନିଶ୍ଚୟ। ଏଇ ଯୋଉ ଚାଳ ଘର ଦେଖାଯାଉଛି ହଁ, ହଁ, ହଁ। ସେଇଟା ହଉଛି ଆମ ଘର ଆଚ୍ଛା, ଆଚ୍ଛା। ଆସିଛି ଭାଇ ନିଶ୍ଚୟ ଯିବ ହଁ। ନିଶ୍ଚୟ ଯିବ ଭାଇ। জরুর জিবি ভৌণী জরুর জিবি হ্যালো এই সৌরভ সাহানি ছাতি ভিতরে যে খালি থিব জায়গাটাকে তো পূরণ করে দেই গলু সে কোন তো পাখকে ন যাই শান্তিরে রহি পারিব আউ দুনিয়াকু দেখাই দেব এই সৌরভ সাহানি ভাই তা ভৌণী পাই কোন করি পারে